ତେବେ ବର୍ଷା ସାଙ୍ଗକୁ ହେଉଛି ପ୍ରବଳ ବଜ୍ରପାତ, ଯାହାକୁ ନେଇ ଲୋକେ ବର୍ଷା ସମୟରେ ଅଧିକ ଭୟଭୀତ ହେଉଛନ୍ତି। ବିଗତ ବର୍ଷଗୁଡ଼ିକ ତୁଳନାରେ ଚଳିତ ବର୍ଷ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଛି। ତେବେ ସାଧାରଣରେ ଏକ ଧାରଣା ରହିଛି ଯେ ବଜ୍ରପାତ ବେଳେ ମୋବାଇଲରେ କଥା ହେଲେ ବିପଦ ରହିଛି, କିଛି କ୍ଷେତ୍ରରେ ଏହା ପ୍ରାଣଘାତକ ହୋଇପାରେ, କିନ୍ତୁ ଏହି ଦ୍ୱନ୍ଦ ବା ଧାରଣା ସମ୍ପର୍କରେ ବିଜ୍ଞାନୀ ଏବଂ ବିଶେଷଜ୍ଞ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା ଏହି ରିପୋର୍ଟ ମାଧ୍ୟମରେ। ବଜ୍ରପାତ ବେଳେ ମୋବାଇଲ ଫୋନ୍ ବ୍ୟବହାର କରିହେବ କି? ମୋବାଇଲ ଫୋନ୍ରେ କଥା ହେଲେ ରହିଛି କି ବିପଦ? ଏହାକୁ ନେଇ ଅନେକ ଲୋକ ଦ୍ୱନ୍ଦ୍ୱରେ ରହିଥାନ୍ତି। ବିଜୁଳି ଘଡ଼ଘଡ଼ି ମାରିବା ବେଳେ ମୋବାଇଲକୁ ସ୍ୱିଚ୍ ଅଫ୍ କରିଦେବା ସହ ଅନେକ କଥା ହୋଇନଥାନ୍ତି, କିନ୍ତୁ ଏହା ପ୍ରକୃତରେ ଠିକ୍ ନୁହେଁ। ମାନେ ବିଜୁଳି ଘଡ଼ଘଡ଼ି ମାରିବା ବେଳେ ମୋବାଇଲ ଫୋନ୍ ବ୍ୟବହାର କଲେ କୌଣସି ସମସ୍ୟା ହୋଇନଥାଏ, ଏକଥା କହିଛନ୍ତି ବରିଷ୍ଠ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। ତାଙ୍କ ମତରେ ବିଜୁଳିର ପ୍ରଭାବ କୌଣସି ପ୍ରକାର ମୋବାଇଲ ଉପରେ ପଡ଼ିନଥାଏ, କାରଣ ଉଭୟ କ୍ଷେତ୍ର ଭିନ୍ନ। ସାଟେଲାଇଟ୍ ବା ଟାୱାର ସିଗ୍ନାଲରେ ମୋବାଇଲ ଅପରେଟ୍ ହୁଏ, କିନ୍ତୁ ବଜ୍ରପାତ ସମୟରେ ଯଦି ମୋବାଇଲ ଚାର୍ଜରେ ବସିଥାଏ ସେଥିରେ ବେଳେବେଳେ ସମସ୍ୟା ଉପୁଜିପାରେ। ବଜ୍ରପାତ ହେଲେ ମୋବାଇଲ ସାଟେଲାଇଟ୍ ଖରାପ ହୋଇଯାଇପାରେ ବା ମୋବାଇଲ ଯେଉଁ ଟାୱାର ସେଗୁଡ଼ିକ ଖରାପ ହୋଇଯାଇପାରେ, କିନ୍ତୁ ବଜ୍ରପାତ ସମୟରେ ଯେ ମୋବାଇଲ ଭିତରକୁ ତାଦ୍ୱାରା କିଛି ମୋବାଇଲର କ୍ଷତି ହେବ ସେଭଳି ସମ୍ଭାବନା ନାହିଁ ଆମେ କହିପାରିବା, କାରଣ ମୋବାଇଲ ଯେଉଁ ଫ୍ରିକ୍ୱେନ୍ସିରେ କାମ କରେ ଯେଉଁଥିରେ କାମ କରେ ସେଇଟା ଅଲଗା ଜିନିଷ। ଆପଣ ଧରନ୍ତୁ ମୋବାଇଲକୁ ଚାର୍ଜରେ ବସେଇଛନ୍ତି କେତେବେଳେ ତାକୁ ଧରନ୍ତୁ ବଜ୍ରପାତ ହେଲା, ସେ ସମୟରେ ମୋବାଇଲରେ କିଛି ଅସୁବିଧା ହେଇପାରେ, କିନ୍ତୁ ସିଧାସଳଖ କଥାବାର୍ତ୍ତା ସମୟରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବଜ୍ରପାତ ସମୟରେ ମୋବାଇଲରେ କଥା ହେବା କିଛି ବିପଦଜନକ ନୁହେଁ ବୋଲି ସହମତି ପ୍ରକାଶ କରିଛନ୍ତି ଏନ୍ଆଇଟି ରାଉରକେଲାର ଆସୋସିଏଟ୍ ପ୍ରଫେସର ଅନନ୍ତ ଚରଣ ପ୍ରଧାନ। ସେ କହିଛନ୍ତି ବଜ୍ରପାତର ପ୍ରଭାବ ମୋବାଇଲ ଉପରେ ନାହିଁ, ତେବେ ଲ୍ୟାଣ୍ଡଲାଇନ୍ ବା କର୍ଡ଼ଯୁକ୍ତ ମୋବାଇଲ ଉପରେ ଏହାର ପ୍ରଭାବ ଥାଏ, କାରଣ ବିଜୁଳି ବା ଘଡ଼ଘଡ଼ି ପଡ଼ିଲେ ଏହାର କରେଣ୍ଟ ତାରଯୁକ୍ତ ସର୍କିଟ୍ ଉପରେ ପଡ଼ିଥାଏ, ଯେଉଁଠି ତାର ସଂଲଗ୍ନ ହୋଇନଥାଏ ତା ଉପରେ ଏହାର ପ୍ରଭାବ ପଡ଼ିନଥାଏ। ଏହାର ପ୍ରଭାବ ଆମେ ଯଦି ଲ୍ୟାଣ୍ଡଲାଇନ୍ ଫୋନ୍ରେ କଥା ହେଉଥିବା କିମ୍ବା କର୍ଡ ଥିବା ଫୋନ୍ରେ କଥା ହେଉଥିବା ତାହାର ପ୍ରଭାବ ପଡ଼ିବ, କାରଣ ଲ୍ୟାଣ୍ଡଲାଇନ୍ ଫୋନ୍ ତାର ସହିତ କନେକ୍ସନ୍ ହୋଇଥାଏ, ଏହି ବିଜୁଳି ବା ଘଡ଼ଘଡ଼ି ତାର ମାଧ୍ୟମରେ ଆସିଯାଇଥାଏ। ଖରାପ ପାଣିପାଗ ସମୟରେ ମେଟାଲ ପାଖରେ ଥିବା କିମ୍ବା ବାହାରେ ଭୁଲ ଜାଗାରେ ଠିଆ ହୋଇଥିବା ଆମ ହାତରେ ମୋବାଇଲ ଥାଉ କିମ୍ବା ନ ଥାଉ ଆମେ ଘଡ଼ଘଡ଼ି ବିଜୁଳି ଦ୍ୱାରା ଆଫେକ୍ଟ ହେବା ହିଁ ହେବା। ପାଣିପାଗର ମିଜାଜ ବଦଳିବା ସହ ବର୍ଷା ସହ ବଜ୍ରପାତ ଏବେ ଅଧିକ ହେଉଛି। ଝଡ଼ ଭଳି ବର୍ଷା ଦିନେ ମଧ୍ୟ ବିଜୁଳି ଘଡ଼ଘଡ଼ି ଅଧିକ ମାରୁଛି। ବିଗତ ବର୍ଷଗୁଡ଼ିକ ତୁଳନାରେ ଏ ବର୍ଷ ବଜ୍ରପାତ ଯଥେଷ୍ଟ ଅଧିକ ହେଉଛି, ଆଉ ବଜ୍ରପାତ ଜନିତ ମୃତ୍ୟୁ ମଧ୍ୟ ବଢ଼ି ଚାଲିଛି। ତେଣୁ ବଜ୍ରପାତ ବେଳେ ସତର୍କତା ଅବଲମ୍ବନ କରିବାକୁ ସରକାରୀ ସ୍ତରରେ ସଚେତନ କରାଯାଉଛି। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।